ମାଣିଆ ବନ୍ଧ ବୁଣାକାର ପରିବାର ପାଇଁ ଖୁସି ଖବର। ମାଣିଆ ବନ୍ଧ ଶାଢ଼ୀର ପ୍ରଚାର ପ୍ରସାର ସହିତ ବ୍ୟବସାୟୀଙ୍କ ପାଇଁ ପୋଷ୍ଟାଲ ଷ୍ଟାମ୍ପ ସହ କଟକ ରେଳ ଷ୍ଟେସନରେ ଖୋଲିବ ଶାଢ଼ୀ ଷ୍ଟଲ। ଯେଉଁ ଷ୍ଟଲରେ କେବଳ ମାଣିଆ ବନ୍ଧ ବୁଣାକାର ପରିବାରର ଶାଢ଼ୀ ବିକ୍ରି କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଣିଆ ବନ୍ଧ ଶାଢ଼ୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବୁଣାକାର। ଦାବି ନେଇ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଥମ ନିଷ୍ପତ୍ତି ହେଲା ଯେ କଟକରେ ଗୋଟେ ସ୍ପେଶାଲ ଷ୍ଟଲ ରଖାଯାଏ, ଯାହା ବିଶ୍ୱ ପ୍ରସିଦ୍ଧ ହ୍ୟାଣ୍ଡଲୁମ୍, ତାକୁ ବିକ୍ରି କରିବା ପାଇଁ ଗୋଟେ ସୁବିଧା ମିଳିବ। ସେକେଣ୍ଡ ନିଷ୍ପତ୍ତି ନିଆଗଲା ଯେ ମାଣିଆବନ୍ଧରେ ଗୋଟେ ଡାକ ନିର୍ଯାତ କେନ୍ଦ୍ର ସ୍ଥାପିତ କରାଯିବ। ସେହି ଡାକ ନିର୍ଯାତ କେନ୍ଦ୍ର ମାଧ୍ୟମରୁ ମାଣିଆବନ୍ଧ ହ୍ୟାଣ୍ଡଲୁମ୍କୁ ବିଶ୍ୱରେ ଯେକୌଣସି ଦେଶକୁ ଏକ୍ସପୋର୍ଟ କରିବାର ସୁବିଧା ମିଳିବ। ଗତ ରବିବାର କଟକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ମାଣିଆବନ୍ଧରେ ଥିବା ବୁଣାକାର ପରିବାରକୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ମାଣିଆବନ୍ଧରେ ପ୍ରାୟ 500ରୁ ଅଧିକ ବୁଣାକାର ପରିବାର ରହୁଛନ୍ତି। ସେମାନଙ୍କୁ କୌଳିକ ବେଉସା ଶାଢ଼ୀ ବୁଣିବା, ବୁଣାକାର ପରିବାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ଯୋଜନାରେ ସାମିଲ କରିବାକୁ ମାଣିଆବନ୍ଧ ବୁଣାକାର ଦାବି କରିଛନ୍ତି। ମାଣିଆବନ୍ଧ ଯେହେତୁ ଗୋଟେ ବୁଣାକାର ବହୁଳ ଅଞ୍ଚଳ, ରାଜ୍ୟ ସରକାର ବୁଣାକାର ବହୁଳ ମାନଙ୍କୁ ଅବହେଳା କରିଛନ୍ତି। ତେଣୁ ବିଶେଷ କରି ଖଣ୍ଡୁଆ ଶାଢ଼ୀ ଜିଆଇ ପଞ୍ଜୀକରଣ, ବୁଣାକାର ଆଡ଼ ପୂର୍ଣ୍ଣାଙ୍ଗୀକରଣ ଏବଂ ମାଣିଆବନ୍ଧ ଶାଢ଼ୀର ବିକ୍ରିବଟା ପାଇଁ ସୁବ୍ୟବସ୍ଥା କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ମାନ୍ୟବର ମନ୍ତ୍ରୀ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ତାଙ୍କ ସେ ନିଶ୍ଚିତ ପୂରଣ କରିବେ, କାରଣ ସେ ତାଙ୍କ କଥା ପ୍ରାୟ ସବୁଠି ରଖିଛନ୍ତି। ଇଣ୍ଡିଆ ବାହାରକୁ ଗଲେ ଯେ ଆମେ ଦୁଇ ପଇସା ପାଇମୁ, ଆଉ ଦୁଇ ପଇସା ପାଇବା ପାଇଁ ଆମେ ସମସ୍ତେ ଲାଗିଛୁ। ଆମର ତ ବୁଣାକାର ସଂସ୍ଥା, ଆମେ ବଦ୍ଧବୁଦ୍ଧ, ତେଣୁକରି ଆମେ ତ ଏଇଥିରେ ବଞ୍ଚିମୁ। ଆମର ତ ଚାକିରି ନାହିଁ, ବାକିରି ନାହିଁ, ବ୍ୟବସାୟ ନାହିଁ, କିଛି ନାହିଁ। ଆମେ ଏଇ ଶୁଖିଲା କାଠ ବାଡ଼େଇକି ଯାହା ରୋଜଗାର କରି ମୁଁ ଏଇଥିରୁ ବନ୍ଧୁବର୍ଗ ଦିଅ ପା ପିଲା ଛୁଆ ସବୁ କରିକି ଚାଲିଛି। ଆମର ବ୍ୟବସ୍ଥା କରିବା ପାଇଁ କହିଛନ୍ତି କି ଯୋଉ ରେଲୱେ ଷ୍ଟେସନରେ ଗୋଟେ କାଉଣ୍ଟର ଖୋଲିବେ ଏବଂ ଯାହାର ମାଣିଆବନ୍ଧର ଶାଢ଼ୀ ସବୁ ସେ କାଉଣ୍ଟରରେ ରଖାଯିବ, ହସ୍ତ ବୁଣା ଜିନିଷ ଏବଂ ସବୁ କ୍ଷେତ୍ରରେ ଆମକୁ ଆଗକୁ ନେବେ ବୋଲି ପ୍ରତିଶ୍ରୁତି। ଶାଢ଼ୀ ବୁଣା ଦେଖିବା ସହ ପରିବାର ଲୋକଙ୍କ ସହ ଚା ପିଇଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ମାଣିଆବନ୍ଧ ଶାଢ଼ୀ ମଧ୍ୟ କିଣିଥିଲେ। ମାଣିଆବନ୍ଧ ଶାଢ଼ୀର ପ୍ରଚାର ପ୍ରସାର ସହିତ ଦେଶ ବିଦେଶରେ ବ୍ୟବସାୟ ବଢ଼ାଇବା ପାଇଁ ରେଳ ଷ୍ଟେସନରେ ଷ୍ଟଲ ଖୋଲିବାକୁ ଯାଉଥିବାରୁ ବୁଣାକାର ଖୁସି ପ୍ରକାଶ କରିଛନ୍ତି। କଟକ ବଡ଼ୁମ୍ବାରୁ ଅଞ୍ଜନ ବଲିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।